ନମସ୍କାର, ମୁଁ ସ୍ମୃତିରଞ୍ଜନ ବେଉରା, ମଦମୁକ୍ତି ଯୁବବାହିନୀ ନାମକ ଏକ ସଂଗଠନରେ ସାଧାରଣ କର୍ମୀଟିଏ। ମଦ ଏକ ସମସ୍ୟା କି ନାହିଁ, ତାହା ଆପଣମାନେ ମୋ ଠାରୁ ଭଲ ଭାବରେ ଆପଣମାନେ ଜାଣିପାରିବେ। ଏବଂ ମଦ ଏକ ବ୍ୟକ୍ତିଗତ ସମସ୍ୟା ନା ସାମାଜିକ ସମସ୍ୟା, ତାହା ବି ଆପଣ ଜାଣିଛନ୍ତି। ତେଣୁ ମଦ ଏକ ସମସ୍ୟା କି ନୁହେଁ, ଏହା କଦାପି ଏକ ଆଲୋଚନାର ବିଷୟ ନୁହେଁ। ଆମଠାରୁ ବେଶୀ ଭାବରେ ଜାଣିଛି ସେଇ ମାଟି, ଯେଉଁ ମାଟି ପ୍ରତିଦିନ ତା ମଦୁଆ ପୁଅ ଠାରୁ ମାଡ଼ ଖାଇ କବାଟ କଣରେ କଇଁ କଇଁ ହୋଇ କାନ୍ଦୁଛି। ଆମଠାରୁ ବେଶୀ ଭଲ ଭାବରେ ଜାଣିଛି ସେଇ ଭଉଣୀଟି, ଯାହାର ଭାଇ ଗୋଟେ ମଦୁଆ ଗାଡ଼ି ଚାଳକର ଚକା ତଳେ ନେସି ହେଇଯାଇଛି। ଆମଠୁ ଭଲ ଭାବରେ ଜାଣିଛି ସେଇ କୁନି ଝିଅଟି, ଯାହାର ଗୋଡ଼ରୁ ଆଜି ପର୍ଯ୍ୟନ୍ତ ସେଇ ଗୁଳି ବାହାରି ପାରିନି। ଆମଠୁ ଭଲ ଭାବରେ ଜାଣିଛି ସେଇ ଭଉଣୀଟି, ଯିଏକି ଆଜି ମଧ୍ୟ ଘରୁ ଏକୁଟିଆ ବାହାରିବା ପାଇଁ ଭୟ କରୁଛି। ଆଉ ଏହି ସବୁ ସମସ୍ୟାର ସମାଧାନ ପାଇଁ ମଦମୁକ୍ତ ଓଡ଼ିଶା ନିହାତି ଆବଶ୍ୟକ। ଆଉ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଯେ କି ମଦ ହେଉଛି ସହଜ ଓ ଶସ୍ତା ରାଜନୀତିର ଏକ ଅସ୍ତ୍ର। ତେଣୁ କୌଣସି ରାଜନେତା ଚାହାନ୍ତି ନାହିଁ ଓଡ଼ିଶାରୁ ମଦ ବନ୍ଦ ହେଇଯାଉ କିମ୍ବା ଆମ ରାଜ୍ୟ ମଦମୁକ୍ତ ହେଇଯାଉ। କାରଣ ଯଦି ମଦ ବନ୍ଦ ହେଇଯିବ, ତେବେ ସେମାନଙ୍କ ଶସ୍ତା ରାଜନୀତି ଆଉ ଚାଲିବ ନାହିଁ। ତେଣୁ ମଦ ବିକ୍ରି କରି ଯୁବଗୋଷ୍ଠୀଙ୍କୁ ପଙ୍ଗୁ କରିବା ଏବଂ କୁକୁର ମୁହଁରେ ଛିଣ୍ଡା ରୁଟି ଫୋପାଡ଼ିଲା ଭଳି ଗରିବଙ୍କ ନାଁରେ ବିଭିନ୍ନ ପ୍ରକାର ଯୋଜନା କାଢ଼ି ନିଜକୁ ଦାନୀ ବୋଲାଇ ସହଜ ଶସ୍ତାରେ ରାଜନୀତି କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯଦି କେହି ଏ ରାଜ୍ୟ, ଏ ମାଟି, ଏ ଓଡ଼ିଶାକୁ ମଦମୁକ୍ତ କରିବ, ତାହେଲେ ସେ ହେଉଛି ସ୍ୱାଭିମାନୀ ଯୁବା। କ'ଣ ଆପଣ ସେଇ ସ୍ୱାଭିମାନୀ ଯୁବା କି? ଯଦି ହଁ, ତେବେ ଆଜି ହିଁ ମଦମୁକ୍ତି ଯୁବବାହିନୀ ସହିତ ଯୋଡ଼ି ହୁଅନ୍ତୁ ଏବଂ ସେହି ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବାର ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ, ଯେଉଁ ବ୍ୟବସ୍ଥା ଆଜି ଆପଣଙ୍କ ଗାଁ ମୁଣ୍ଡରେ ସାମାନ୍ୟ ପାଣି ଟୋପାଇ ପହଞ୍ଚାଇ ପାରିନି, କିନ୍ତୁ ଆପଣଙ୍କ ଗାଁରେ ସହସ୍ର ମଦୁଆ ସୃଷ୍ଟି କରିଛି। ପ୍ରଶ୍ନ ପଚାରନ୍ତୁ ସେହି ବ୍ୟବସ୍ଥାକୁ, ଯେଉଁ ବ୍ୟବସ୍ଥା ଆଜି ଗୋଟେ ନାରୀ ଜାତିକୁ ସମ୍ମାନ ଦେଇପାରିଲାନି, କିନ୍ତୁ ନାରୀର ସମ୍ମାନ ଲୁଟିବା ପାଇଁ ହଜାର ହଜାର ମଦୁଆ ତିଆରି କରି ଦେଇପାରିଲା। ଏବଂ ଆମ ସହିତ ଯୋଡ଼ି ହେବା ପାଇଁ କମେଣ୍ଟ ବକ୍ସରେ ଆପଣଙ୍କ ମୋବାଇଲ ନମ୍ବର ଦେଇପାରିବେ କିମ୍ବା ଭିଡ଼ିଓରେ ଆମ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି। ଆଉ ଆସନ୍ତା ଅଗଷ୍ଟ 14 ତାରିଖ ଭୁବନେଶ୍ୱରରେ ଏକ ଯୁବ ସମ୍ବାଦ ଆୟୋଜନ ହେଉଅଛି ଏହି ମଦ ସମସ୍ୟାକୁ ଦୃଷ୍ଟିରେ ରଖି ଏବଂ ଆପଣ ସ୍ୱଇଚ୍ଛାରେ ସେଇ ଯୁବ ସମ୍ବାଦରେ ଆପଣ ଯୋଗ ଦେବେ, ମୋର ଆଶା। ରହିଲି, ନମସ୍କାର, ଜୟ ଜଗନ୍ନାଥ।